ଆପଣ କେବେ ଭାବିଛନ୍ତି କି କିଛି ଲୋକ ବିନା ଚାକିରିରେ ବି ଆରାମରେ ଜୀବନ ବିତାଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ପୁରା ଜୀବନ କେବଳ ପଇସା ପଛରେ ଦୌଡ଼ୁଛନ୍ତି। ପ୍ରଶ୍ନ ଏହା ନୁହେଁ କି ଆପଣ କେତେ ରୋଜଗାର କରୁଛନ୍ତି, ପ୍ରଶ୍ନ ହେଉଛି ଆପଣଙ୍କ ପଇସା ଆପଣଙ୍କ ପାଇଁ କେତେ କାମ କରୁଛି। ଫାଇନାନ୍ସିଆଲ ଫ୍ରିଡମ୍ର ଅର୍ଥ କୋଟିପତି ହେବା ନୁହେଁ, ଏହାର ଅର୍ଥ ହେଉଛି ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆପଣଙ୍କୁ ପ୍ରତିଦିନ ପଇସା ପଛରେ ଗୋଡ଼ାଇବାକୁ ପଡ଼ିବ ନାହିଁ। ଆଜି ଆମେ ଜାଣିବା ଏହି ଫାଇନାନ୍ସିଆଲ ଫ୍ରିଡମ୍ ପାଇବାର 8ଟି ସହଜ ଷ୍ଟେପ୍। ଷ୍ଟେପ୍ ନମ୍ବର 1, ଅଣ୍ଡରଷ୍ଟାଣ୍ଡିଂ ୟୋର ଫାଇନାନ୍ସିଆଲ ରିଆଲିଟି। ନିଜର ଆର୍ଥିକ ସ୍ଥିତିକୁ ବୁଝନ୍ତୁ। ଅଧିକାଂଶ ଲୋକ ଫାଇନାନ୍ସିଆଲ ଫ୍ରିଡମ୍ ପାଇପାରନ୍ତି ନାହିଁ କାରଣ ସେମାନେ ଜାଣିନାହାନ୍ତି ଯେ ସେମାନଙ୍କ ପଇସା କୁଆଡ଼େ ଯାଉଛି। ପ୍ରତି ମାସର ଇନକମ୍ ଏବଂ ଏକ୍ସପେନ୍ସ ଖର୍ଚ୍ଚ ଲେଖି ରଖନ୍ତୁ। ଗୋଟିଏ ମାସ ନିଜର ସବୁ ଛୋଟ ବଡ଼ ଖର୍ଚ୍ଚର ରେକର୍ଡ ରଖନ୍ତୁ। ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ କେତେ ଅଦରକାରୀ ଜିନିଷରେ ପଇସା ନଷ୍ଟ ହେଉଛି। ଫାଇନାନ୍ସିଆଲ ଫ୍ରିଡମ୍ର ସୁଆଦ ଅଧିକ ରୋଜଗାରର ନୁହେଁ, ବରଂ ନିଜ ପଇସାକୁ ଠିକ୍ ଭାବେ ବୁଝିବାରୁ ଆରମ୍ଭ ହୁଏ। ଷ୍ଟେପ୍ ନମ୍ବର 2, ବିଲ୍ଡ ଆନ୍ ଏମର୍ଜେନ୍ସି ଫଣ୍ଡ। ଜୀବନରେ କେତେବେଳେ ବି କିଛି ବି ହୋଇପାରେ। ଜବ୍ ଲସ୍ ହୋଇପାରେ, ମେଡ଼ିକାଲ ଏମର୍ଜେନ୍ସି ଆସିପାରେ କିମ୍ବା ବିଜନେସ୍ରେ ଲସ୍ ହୋଇପାରେ। ସେଥିପାଇଁ କମ୍ ସେ କମ୍ 6 ମାସର ଖର୍ଚ୍ଚ ବରାବର ଏମର୍ଜେନ୍ସି ଫଣ୍ଡ ରଖନ୍ତୁ। ଯେମିତିକି ଯଦି ଆପଣଙ୍କର ମାସିକ ଖର୍ଚ୍ଚ 20,000, ତେବେ ପାଖରେ ଅନ୍ତତଃ 1,20,000ର ଏମର୍ଜେନ୍ସି ଫଣ୍ଡ ରହିବା ଦରକାର। ଏହା ଆପଣଙ୍କୁ କରଜରୁ ବଞ୍ଚାଇଥାଏ। ଷ୍ଟେପ୍ ନମ୍ବର 3, ଷ୍ଟେ ଆୱେ ଫ୍ରମ୍ ବ୍ୟାଡ୍ ଡିବେଟ୍। ଖରାପ କରଜଠାରୁ ଦୂରେଇ ରୁହନ୍ତୁ। କ୍ରେଡିଟ୍ କାର୍ଡ଼ର କରଜ, ମହଙ୍ଗା ପର୍ସନାଲ ଲୋନ୍ ଏବଂ ଦେଖାଶିଖା ପାଇଁ ନିଆଯାଉଥିବା ଋଣ, ଏଗୁଡ଼ିକ ଆପଣଙ୍କ ଆର୍ଥିକ ସ୍ୱାଧୀନତାର ସବୁଠାରୁ ବଡ଼ ଶତ୍ରୁ। ଧନୀ ଲୋକ ଆସେଟ୍ କିଣନ୍ତି ଯାହା ପଇସା ରୋଜଗାର କରିକି ଦିଏ, କିନ୍ତୁ ମଧ୍ୟବିତ୍ତ ଲୋକ ଲାଇବିଲିଟି କିଣନ୍ତି ଯାହା ପଇସା ଖର୍ଚ୍ଚ କରାଏ। ନୂଆ ଗାଡ଼ି, ମହଙ୍ଗା ଫୋନ୍ କିମ୍ବା ଗେଜେଟ୍ସ କିଣିବା ପୂର୍ବରୁ ଏହା ଆପଣଙ୍କ ପକେଟକୁ ପଇସା ଆଣୁଛି ନା ପକେଟରୁ ପଇସା ନେଇଯାଉଛି ତା ବିଷୟରେ ଚିନ୍ତା କରନ୍ତୁ। ଷ୍ଟେପ୍ ନମ୍ବର 4, ଇନକ୍ରିଜ୍ ୟୋର ଇନକମ୍। ନିଜର ରୋଜଗାର ବଢ଼ାନ୍ତୁ। କେବଳ ସେଭିଙ୍ଗସ୍ କରି କେହି ଧନୀ ହୋଇପାରିବେ ନାହିଁ। ଆପଣଙ୍କୁ ନିଜର ଇନକମ୍ ବଢ଼ାଇବାକୁ ହେବ। ନୂଆ ସ୍କିଲ୍ସ ଶିଖନ୍ତୁ, ଫ୍ରିଲାନ୍ସିଂ କରନ୍ତୁ, ଅନଲାଇନ୍ କାମ ଆରମ୍ଭ କରନ୍ତୁ କିମ୍ବା ସାଇଡ୍ ହଷ୍ଟେଲରେ ପାର୍ଟ ଟାଇମ୍ କାମ କରନ୍ତୁ। ଆଜି ଇଣ୍ଟରନେଟ୍ର ଯୁଗରେ ରୋଜଗାରର ହଜାର ରାସ୍ତା ଅଛି। ଯିଏ ନିଜର ସ୍କିଲ୍ସ ବଢ଼ାଏ ତାର ଇନକମ୍ ଆପେ ଆପେ ବଢ଼େ। ୟୋର ବିଗେଷ୍ଟ ଆସେଟ୍ସ ଇଜ୍ ୟୋର ନଲେଜ୍। ଷ୍ଟେପ୍ ନମ୍ବର 5, ଷ୍ଟାର୍ଟ ଇନଭେଷ୍ଟିଂ। ନିବେଶ କରିବା ଆରମ୍ଭ କରନ୍ତୁ। ସେଭିଂ ଆପଣଙ୍କୁ ସୁରକ୍ଷିତ ରଖେ, କିନ୍ତୁ ଇନଭେଷ୍ଟିଂ ଆପଣଙ୍କୁ ଧନୀ ବନାଏ। ଯଦି ଆପଣ ପ୍ରତି ମାସରେ ମାତ୍ର 5,000 ମଧ୍ୟ ନିବେଶ କରୁଛନ୍ତି ଏବଂ ତାହା ଦୀର୍ଘ ସମୟ ଲଙ୍ଗ୍ ଟର୍ମ ପାଇଁ କରୁଛନ୍ତି, ତେବେ ପାୱାର ଅଫ୍ କମ୍ପାଉଣ୍ଡିଂ ଆପଣଙ୍କ ପଇସାକୁ ଅନେକ ଗୁଣ ବଢ଼ାଇ ଦେବ। ବଡ଼ ଆମାଉଣ୍ଟ ଅପେକ୍ଷା ଜଲ୍ଦି ଆରମ୍ଭ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସ୍ମଲ୍ ଷ୍ଟେପ୍ସ ଲିଡ୍ ଟୁ ବିଗ୍ ରେଜଲ୍ଟ। ଷ୍ଟେପ୍ ନମ୍ବର 6, କ୍ରିଏଟ୍ ମଲ୍ଟିପଲ୍ ଇନକମ୍ ସୋର୍ସେସ୍। ରୋଜଗାର ଏକାଧିକ ମାଧ୍ୟମ ପ୍ରସ୍ତୁତ କରନ୍ତୁ। ଫାଇନାନ୍ସିଆଲ ଫ୍ରିଡମ୍ର ଅସଲ ରହସ୍ୟ ଏହା ହିଁ ଅଟେ। ଯଦି ଆପଣଙ୍କର କେବଳ ଗୋଟିଏ ଇନକମ୍ ସୋର୍ସ ଅଛି, ତେବେ ଆପଣ ସବୁବେଳେ ରିସ୍କରେ ଅଛନ୍ତି। ସମୟ ସହିତ ଆପଣଙ୍କର ମଲ୍ଟିପଲ୍ ଇନକମ୍ ସୋର୍ସେସ୍ ହେବା ଉଚିତ, ଯେପରିକି ସାଲାରୀ, ଚାକିରି କରିବା, ଫ୍ରିଲାନ୍ସିଂ, ବିଜନେସ୍, ଇନଭେଷ୍ଟମେଣ୍ଟ ଯେମିତିକି ଷ୍ଟକ୍, ମ୍ୟୁଚୁଆଲ୍ ଫଣ୍ଡ, ଡିଜିଟାଲ ପ୍ରଡ଼କ୍ଟ, କଣ୍ଟେଣ୍ଟ କ୍ରିଏସନ୍, ରେଣ୍ଟାଲ ଇନକମ୍, ଏହିସବୁ। ଯେତେବେଳେ ପଇସା ଅଲଗା ଅଲଗା ଜାଗାରୁ ଆସିବା ଆରମ୍ଭ ହୁଏ, ସେତେବେଳେ ଫାଇନାନ୍ସିଆଲ ଷ୍ଟ୍ରେସ୍ ପୁରାପୁରି କମିଯାଏ। ନମ୍ବର 7, ଆଭଏଡ୍ ଲାଇଫଷ୍ଟାଇଲ୍ ଇନଫ୍ଲେସନ୍। ଲାଇଫଷ୍ଟାଇଲ୍ ଖର୍ଚ୍ଚ ବଢ଼ାନ୍ତୁ ନାହିଁ। ଅଧିକାଂଶ ଲୋକଙ୍କର ଇନକମ୍ ବଢ଼ିଲେ ସେମାନେ ନିଜର ଖର୍ଚ୍ଚ ମଧ୍ୟ ବଢ଼ାଇ ଦିଅନ୍ତି। ନୂଆ ସାଲାରୀ ମିଳିଲା, ନୂଆ ବାଇକ୍ କିଣିନେଲେ। ପ୍ରମୋସନ୍ ହେଲା, ମହଙ୍ଗା ଆଇଫୋନ୍ କିଣିନେଲେ। ଏହା ସବୁଠାରୁ ବଡ଼ ଭୁଲ। ଇନକମ୍ ବଢ଼ିଲେ ଖର୍ଚ୍ଚ ନୁହେଁ, ବରଂ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ।
ଏହା ହିଁ ଧନୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ଷ୍ଟେପ୍ ନମ୍ବର 8, ଡେଭଲପ୍ ଏ ଲଙ୍ଗ୍ ଟର୍ମ ମାଇଣ୍ଡସେଟ୍। ଦୀର୍ଘକାଳୀନ ଚିନ୍ତାଧାରା ରଖନ୍ତୁ। ଫାଇନାନ୍ସିଆଲ ଫ୍ରିଡମ୍ କୌଣସି ରାତାରାତି ମିଳୁଥିବା ଜିନିଷ ନୁହେଁ। ଇଟ୍ ଇଜ୍ ଏ ମାରାଥନ୍, ନଟ୍ ଏ ସ୍ପ୍ରିଣ୍ଟ। ଧୈର୍ଯ୍ୟ ରଖନ୍ତୁ, ବି ପେସେଣ୍ଟ। ପ୍ରତିଦିନ ଶିଖନ୍ତୁ ଏବଂ କ୍ରମାଗତ ଭାବରେ ଇନଭେଷ୍ଟ କରନ୍ତୁ। ଆପଣଙ୍କର ଆଜିର ଛୋଟ ଛୋଟ ପଦକ୍ଷେପ କାଲି ବଡ଼ ପରିଣାମ ଆଣିବ। ଯଦି ଆପଣ ଜୀବନରେ ସତରେ ଫାଇନାନ୍ସିଆଲ ଫ୍ରିଡମ୍ ଚାହୁଁଛନ୍ତି, ତେବେ ଏହି ରୋଡ୍ ମ୍ୟାପ୍କୁ ସବୁବେଳେ ମନେ ରଖନ୍ତୁ। ନମ୍ବର 1, ଟ୍ରାକ୍ ୟୋର ମନି। ପଇସାର ହିସାବ ରଖନ୍ତୁ। ନମ୍ବର 2, ବିଲ୍ଡ ଆନ୍ ଏମର୍ଜେନ୍ସି ଫଣ୍ଡ। ସୁରକ୍ଷା ଫ୍ୟାଣ୍ଟି ଖୋଲନ୍ତୁ। ନମ୍ବର 3, କିଲ୍ ବ୍ୟାଡ୍ ଡିବେଟ୍। କରଜ ଶେଷ କରନ୍ତୁ। ନମ୍ବର 4, ଅପଗ୍ରେଡ୍ ୟୋର ସ୍କିଲ୍ସ ଆଣ୍ଡ ଆର୍ନ ମୋର୍। ରୋଜଗାର ବଢ଼ାନ୍ତୁ ଏବଂ ନିଜର ସ୍କିଲ୍, ନିଜର ଦକ୍ଷତାକୁ ବି ବଢ଼ାନ୍ତୁ। ନମ୍ବର 5, ଇନଭେଷ୍ଟ ଆର୍ଲି ଆଣ୍ଡ କନସିଷ୍ଟେନ୍ସି। ନିବେଶ କରନ୍ତୁ। ନମ୍ବର 6, ମଲ୍ଟିପଲ୍ ୟୋର ଇନକମ୍ ଷ୍ଟ୍ରିମ୍। ଇନକମ୍ର ଏକାଧିକ ସୋର୍ସ ପ୍ରସ୍ତୁତ କରନ୍ତୁ। ଆଜିଠାରୁ ହିଁ ଆପଣଙ୍କର ପ୍ରଥମ ପଦକ୍ଷେପ ଆରମ୍ଭ କର। ଆପଣଙ୍କର ପ୍ରଥମ ପଦକ୍ଷେପ ଆଜିଠାରୁ କ'ଣ ହେବ କମେଣ୍ଟରେ ଜଣାଇବେ। ଏମିତି ଫାଇନାନ୍ସିଆଲ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।